ଶାହାଙ୍କ ମିଶନ ଗୁଜରାଟ, ତୋଫାନୀ ଗସ୍ତରେ ପ୍ରଧାନମନ୍ତ୍ରୀ, ଭୁଜରେ କଲେ ବିଶାଳ ରୋଡ ଶୋ, ନିଜ ଗଡ଼ରେ ପୁଣି ପଦ୍ମ ଫୁଟାଇବା ପାଇଁ ଆରମ୍ଭ ହେଲାଣି କସରତ। ଭୁଜରେ ମୋଦିଙ୍କ ରୋଡ ଶୋ, ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ପରେ ମୋଦି ଭୁଜନଗରୀ ଉପକଣ୍ଠରେ ସ୍ମୃତିବନ ସ୍ମାରକୀ ଉଦ୍ଘାଟନ କରିଛନ୍ତି। 2001 ଗୁଜରାଟର କଚ୍ ଅଞ୍ଚଳରେ ହୋଇଥିବା ପ୍ରଳୟଙ୍କରୀ ଭୂମିକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ସ୍ମୃତିରେ ଏହି ସ୍ମାରକୀ ଉତ୍ସର୍ଗ କରାଯାଇଛି। ପ୍ରାୟ 470 ଏକର ପରିମିତ ଜମିରେ ଏହି ସ୍ମାରକୀ ନିର୍ମାଣ କରାଯାଇଛି। 2001 ସଂଗଠିତ ଭୂମିକମ୍ପରେ 13,000 ଲୋକ ପ୍ରାଣ ହରାଇଥିଲେ। ଏହାର ଉତ୍ପତ୍ତି ସ୍ଥଳ ଥିଲା ଭୁଜ। जिन्होंने अपनों को खोया, अपने बच्चों को खोया, मैं आज बहुत भारी मन से इन स्मारकों को उन्हें समर्पित करता हूं। आज कच्छ के विकास से जुड़े 4,000 करोड़ रुपए से अधिक के अन्य प्रोजेक्ट का भी शिलान्यास और लोकार्पण हुआ है। इनमें पानी, बिजली, सड़क और डेयरी से जुड़े प्रोजेक्ट है। ये गुजरात के कच्छ के विकास के लिए डबल इंजन सरकार की प्रतिबद्धता को दर्शाता है। आगो को गुजरात विधानसभा निर्वाचन, पूरी गड़ दखल पाई मोदी शाह प्रस्तुत करिछंती रणनीति। फोकस रे डबल इंजन सरकार रो विकासमूलक काम। 1998 रु बीजेपी कब्जा रे रहिछि गुजरात। प्रधानमंत्री नरेंद्र मोदी गुजरात रे 2001 रु 2014 पर्यंत थिले मुख्यमंत्री। प्रधानमंत्री हेबा परे भी गुजरात रे चालिछि मोदी मैजिक। ମୋଦି ଶାହାଙ୍କ ଯୋଡ଼ି ଗୋଟିଏ ପରେ ଗୋଟିଏ ନିର୍ବାଚନରେ କରିଛନ୍ତି କମାଲ। ସେପଟେ 1995 ପରଠାରୁ କଂଗ୍ରେସ ଗୁଜରାଟରେ ଆଉ କ୍ଷମତାକୁ ଆସିନାହିଁ। ପଟିଦାର ନେତା ହାର୍ଦ୍ଦିକ ପଟେଲ ହାତ ଛାଡ଼ି ପଦ୍ମ ଧରିଛନ୍ତି। 2017 ନିର୍ବାଚନରେ 182 ଆସନରୁ ବିଜେପି 99 ବିଜୟ ଲାଭ କରି ସରକାର ଗଠନ କରିଥିଲା। 77 ଆସନ ଯାଇଥିଲା କଂଗ୍ରେସ ହାତକୁ। ପୁଣି ଗୁଜରାଟକୁ ନିଜ କବ୍ଜାରେ ରଖିବା ମିଶନରେ ମୋଦି ଏବଂ ଶାହା। ब्यूरो रिपोर्ट, अर्गस न्यूज़।